ଆଉ ମୋଟା ତାଗଡ଼ା ଲୋକଟା, ମୋତେ ତ ମୋ ରକମ 10ଟା କପି ହେବ ସିଏ। କ'ଣ ପ୍ରବଳ ମଦ ପିଏ? ହଁ, ମଦ ପ୍ରବଳ ପିଏ। ଆଗରୁ ତାର ଝାମରା ସେମିତି ହେଉଥିଲା? ଆଗରୁ ବି ହେଇଥିଲା, ତା ମାଇକିନାକୁ ପିଟିକି ଥରେ ପିଟିକି ଖେଦି ଦେଲା ତା ମାଇକିନାକୁ। ଆଉ ମାଇକିନାକୁ ଆଉ ଛୋଟ ଛୁଆଟା ତାର ଗୋଟେ ଅଛି 3 ବର୍ଷିକିଆ, କ୍ଷୀର ଖାଉଥିଲା ବହୁତ, ଛାଡ଼ିକି ପଳେଇଲା। ଇଏ ତା ମା ସାଙ୍ଗରେ ଝାମରା ହେଉଥିଲା କି? ହଁ, ତା ମା ସହିତ ସବୁଦିନ ଝାମରା ହୁଏ, ଯୋଉ ଆଡ଼ୁ ପିକି ଆସିଲେ ବି ପିଟେ ତାକୁ। କେଉଁଥିପାଇଁ ମାରିଲା? ମଦ ପାଇଁ ଆଜ୍ଞା, 100 ଟଙ୍କା ପାଇଁ। ଜଣେ ମଦୁଆ ପୁଅ ନିଶାସକ୍ତ ଅବସ୍ଥାରେ ଆସି ପୁଣି ମଦ ପିଇବା ପାଇଁ ମାଆକୁ 100 ଟଙ୍କା ମାଗିଥିଲେ ମଧ୍ୟ ମା ତାକୁ 100 ଟଙ୍କା ଦେଇପାରିନଥିଲେ, ଯାହାକୁ ନେଇ ପୁଅ ଜଣକ ମାଆକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଯଶୀପୁର ଅଞ୍ଚଳରେ। ପରେ ଖବର ପାଇ ଯଶୀପୁର ଥାନା ଆଇଆଇସି ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଛନ୍ତି। ଆମେ ଯାଇଥିଲୁ ଭୋଜି ଖାଇବାକୁ ଗୋଟେ ବାହାଘରିଆ, ତ ଭୋଜି ଖାଇକି ଆସିଲା ବେଳେ ଆଉ ସେପଟେ ଟିକେ ମଦ ପିଇ ଦେଇଥିଲା ସେ, ପୁଣି ତାକୁ ନେଇକି ଆସିଲି। ଆସିଲା ବେଳେ ଆଉ ତା ମା ପାଖରେ, ମାଆକୁ ମାରିଦେଲା ପରେ ହାତରେ ଭାଙ୍ଗିଗଲା ତା ପରେ ମୁଁ ଛଡ଼େଇଦେଲି ତାକୁ। ତାପରେ ମୁଁ ଘରକୁ ପଳେଇ ଆସିଲି, ଘରକୁ ପଳେଇ ଆସିଲି ବେଳେ ପୁଣି ତ ତାକୁ ମାନେ ବାଡ଼ି ଠେଙ୍ଗା ନେଇକି ମାଡ଼ ମାରିଲା। ମାଡ଼ ମାରିଲା ଆଠୁ ଟେକି ଆଣିକି ଘିସରେଇ ଆଣିକି ଗୋଟେ ପକାକୁ କାଚିଦେଲା। କାଚିଦେଲା ବେଳେ ତାର ଆଠୁ ଦୌଡ଼ି ଆସିକି ମାରିଦେଲା ଗୋଟେ ଗଇଁଠା, ଛାତିକୁ ଗୋଡ଼ ମରିଗଲା। ଛଡ଼େଇଥିଲି ମୁଁ, ଏକୁଟିଆ ହେଇଗଲି ନା ଆଜ୍ଞା, ମୁଁ ଏକୁଟିଆ ହେଇଗଲି। ତେବେ ଯଶୀପୁର ଥାନା ପୁଲିସ ଏ ନେଇ ଏକ ହତ୍ୟା ମାମଲା ରୁଜୁ କରି ଏହାର ତଦନ୍ତ ଜାରି ରଖିଥିବା ବେଳେ ମାତାଲ ପୁଅ ସେଠାରୁ ଫେରାର ହୋଇଯାଇଛି। ପରେ ମୃତଦେହଟିକୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପୁଲିସ ପଠାଇଛି। ଘର କହିବା କଥା ତ ମା ପଇସା, ସାନ ଭାଇ ପଇସା ମାଆକୁ ମାଗୁଥିଲା, ପଇସା ନଦେବାରୁ ମାରପିଟା କରିଛି। ଆଉ 100 ଟଙ୍କା କ'ଣ ମାଗୁଥିଲା? ନଦେଲା ବେଳେ ମାରିଦେଇଛି ଆଉ, ମାରୁ ମାରିଦେଇଛି। ମୁଁ କ'ଣ କହିବି ସାର୍, ମୁଁ ତ ନଥିଲି, ମୁଁ ଯାଇଥିଲି ରୋଷେଇ କରିବା ପାଇଁ କାକା ସହିତ। ତାପରେ ଘରୁ ଫୋନ୍ ଗଲା 9:30 ପାଖାପାଖି ଘରୁ, ତାପରେ କହିଲେ ମାଆର ଏମିତି ସେମିତି, ତୋ ସାନ ଭାଇ ମାରିକି ହାତ ଗୋଡ଼ ଭାଙ୍ଗି ଦେଇଛି। ତାପରେ ସାଙ୍ଗ ପିଲାମାନଙ୍କୁ ଫୋନ୍ କରିବାକୁ ଗଲି, ଆସିଲାକୁ 11:00 ବାଜିଗଲା। ମୋତେ ଆସିଲା ବେଳକୁ ଆମ୍ବୁଲାନ୍ସ ଆସିଥିଲା, ପୋଲିସ ଆସିଥିଲା, ସାଙ୍ଗମାନେ ମୋତେ ଆଣିକି ଛାଡ଼ିଲେ ଏଠି ମାଆ ପାଖରେ। ମୁଁ ନେଇକି ଗଲି ମେଡ଼ିକାଲ, ମେଡ଼ିକାଲରେ ମାଆକୁ ମୃତ ଘୋଷଣା କଲେ। କ'ଣ କାରଣ, କ'ଣ କାହିଁ ମାରିଲେ? ମୟୂରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ସହ କରଞ୍ଜିଆରୁ ସଚ୍ଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।